ନମସ୍କାର ପ୍ରଭୁଙ୍କର ଲୋକମାନେ, ସ୍ୱାଗତ କରୁଛି ଆଶାର ବାଣୀ ୟୁଟ୍ୟୁବ ଚ୍ୟାନେଲରେ। ଆଜିର ବିଷୟ ଝଡ଼କୁ ଶାନ୍ତ କରିବା। ପ୍ରଭୁଙ୍କର ଲୋକମାନେ, ଜୀବନରେ କେବେ କେବେ ଏମିତି ସମୟ ଆସେ ଯେତେବେଳେ ଚାରିପଟେ ଅନ୍ଧାର, ଭୟର ଝଡ଼ ଓ ସମସ୍ୟାର ତରଙ୍ଗ ଆମକୁ ଡୁବେଇ ଦେବାକୁ ଚେଷ୍ଟା କରେ। ସେହି ସମୟରେ ପ୍ରଶ୍ନ ହେଉଛି, ଆମେ କାହାକୁ ଡାକିବୁ, ଭୟକୁ ନା ବିଶ୍ୱାସରେ ପ୍ରଭୁଙ୍କୁ? ଆଜିର କାହାଣୀ ଆପଣଙ୍କୁ ଏହି ଉତ୍ତର ଦେବ। ଏହା କେବଳ ଗୋଟିଏ କଥା ନୁହେଁ, ବରଂ ଗୋଟିଏ ସତ୍ୟ ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ, ଆପଣଙ୍କୁ ଆଶା ଓ ଶାନ୍ତିରେ ପୂରଣ କରିଦେବ। ସେଥିପାଇଁ ଆପଣମାନେ ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଏକ ମାତ୍ର ସନ୍ଦେଶ ସାୟଦ ଆପଣଙ୍କ ଜୀବନର ଝଡ଼କୁ ମଧ୍ୟ ଶାନ୍ତ କରିଦେଇପାରେ। ଆସନ୍ତୁ ଆମେ ପ୍ରବେଶ କରିବା ଏଇ ଅଦ୍ଭୁତ ଘଟଣାରେ। ଗୋଟିଏ ଦିନ ଯୀଶୁ ଓ ତାଙ୍କ ଶିଷ୍ୟମାନେ ଗାଲିଲି ସମୁଦ୍ର ପାଖରେ ଥିଲେ। ସାରା ଦିନ ସେମାନେ ଲୋକମାନଙ୍କୁ ଶିକ୍ଷା ଦେଲେ, ରୋଗୀମାନଙ୍କୁ ସୁସ୍ଥ କଲେ ଓ ଲୋକଙ୍କୁ ଆଶା ଦେଲେ। ସାରା ଦିନ ଲୋକମାନଙ୍କୁ ସାହାଯ୍ୟ କରି ଯୀଶୁଙ୍କ ଶରୀର କ୍ଳାନ୍ତ ହୋଇଗଲା। ସନ୍ଧ୍ୟାରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, "ଆସ, ନାହୁରେ ବସି ସମୁଦ୍ର ଅତିକ୍ରମ କରି ଅନ୍ୟ ପଟକୁ ପହଞ୍ଚିବା।" ଯୀଶୁଙ୍କର ଶିଷ୍ୟମାନେ ନାହୁରେ ବସିଲେ ଓ ସମୁଦ୍ର ମଧ୍ୟକୁ ପହଞ୍ଚିଗଲେ। ସେହି ସମୟରେ ହଠାତ୍ ଭୟଙ୍କର ପବନ ଓ ଝଡ଼ ବହିଲା। ପବନ ବହୁତ ତୀବ୍ର ହେଲା, ତରଙ୍ଗ ବଡ଼ ହେଇଗଲା ଓ ପାଣି ନାଉ ଭିତରକୁ ପଡ଼ିବାକୁ ଲାଗିଲା। ଶିଷ୍ୟମାନେ ବହୁତ ଡରି ଯାଇଥିଲେ। କେହି କହିଲେ, "ନାଉ ଡୁବିଯିବ।" ଆଉ ଜଣେ କହିଲେ, "ଆମେ ବଞ୍ଚିବୁ ନାହିଁ।" ସେତେବେଳେ ଯୀଶୁ ନାହୁର ପଛପଟେ ଆରାମରେ ଶୋଇଥିଲେ। ସେ କିଛି ଭୟ କରୁନଥିଲେ, ସମ୍ପୂର୍ଣ୍ଣ ଶାନ୍ତିରେ ଥିଲେ। ଯୀଶୁଙ୍କର ଶିଷ୍ୟମାନେ ଆତଙ୍କରେ ଯୀଶୁଙ୍କୁ ଜଗାଇ ଦେଲେ ଓ କହିଲେ, "ପ୍ରଭୁ, ଆମେ ମରିଯିବୁ, ବୁଡ଼ିଯିବୁ, ଆପଣଙ୍କୁ କିଛି ଚିନ୍ତା ନାହିଁ କି?" ତାହାପରେ ଯୀଶୁ ଉଠିଲେ, ସମୁଦ୍ରକୁ ଦେଖି କହିଲେ, "ଶାନ୍ତ ହେ, ଶାନ୍ତିରେ ରୁହ।" ତାହାପରେ ହଠାତ୍ ପବନ ବନ୍ଦ ହୋଇଗଲା, ତରଙ୍ଗ ଶାନ୍ତ ହେଲା, ସମୁଦ୍ର ସମ୍ପୂର୍ଣ୍ଣ ଶାନ୍ତିରେ ହୋଇଗଲା। ଯୀଶୁଙ୍କର ଶିଷ୍ୟମାନେ ଆଶ୍ଚର୍ଯ୍ୟରେ ଆତଙ୍କି ଗଲେ। ସେମାନେ ମନେ ମନେ କହିଲେ, "ଏ କିଏ? ପବନ ଓ ସମୁଦ୍ର ମଧ୍ୟ ତାଙ୍କ କଥାକୁ ଶୁଣୁଛି।" ଯୀଶୁ ସେମାନଙ୍କୁ କହିଲେ, "ତୁମେ କାହିଁକି ଏତେ ଭୟ କରୁଛ? ତୁମର ବିଶ୍ୱାସ କେଉଁଠି?" ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ କାହାଣୀ ଆମକୁ ଶିଖାଏ, ଜୀବନର ବିଭିନ୍ନ ଝଡ଼ ଆସେ, ସମସ୍ୟା ଆସେ, ଭୟ ଆସେ, କଷ୍ଟ ଆସେ, କିନ୍ତୁ ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ସେ ପ୍ରତ୍ୟେକ ଝଡ଼କୁ ଶାନ୍ତ କରିଦେବେ। ଭୟ କରିବା ନୁହେଁ, ବରଂ ବିଶ୍ୱାସ କରିବା ଦରକାର। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯଦି ଏଇ କାହାଣୀ ତୁମ ହୃଦୟକୁ ସ୍ପର୍ଶ କରିଛି, ତେବେ ଆଶାର ବାଣୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଭିଡିଓକୁ ଲାଇକ୍, ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଆଶାର ବାଣୀକୁ ପହଞ୍ଚାଇ ଦିଅ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜିର ଭିଡିଓ ଏଠାରେ ସମାପ୍ତ କରୁଛି। ପୁଣି ଥରେ ଏକ ନୂଆ କଥା, ନୂଆ ପ୍ରେରଣା ସହିତ ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ହୃଦୟରୁ ନମସ୍କାର।